କେମି ଜାଣିଲେ ଏଠି ଧର୍ମ ପରିବର୍ତ୍ତନ ହଉଛି ବୋଲିକି କେମି ଜାଣିଲେ? କେତେ ଲୋକ ଆଇଛନ୍ତି ଆପଣ? ବାଲେଶ୍ୱରରେ ଧର୍ମାନ୍ତିକରଣର ମାୟାଜାଲ, ଅନ୍ଧବିଶ୍ୱାସ ମାଧ୍ୟମରେ ନିରୀହ ଆଦିବାସୀଙ୍କୁ ଠକୁଛନ୍ତି ପାଦ୍ରୀ, ଅର୍ଥର ପ୍ରଲୋଭନ ଓ ରୋଗ ଭଲ ହୋଇଯିବ କହି ବଦଳାଇ ଦେଉଛନ୍ତି ଧର୍ମ, ଆଦିବାସୀଙ୍କୁ ପ୍ରତାରିତ ବେଆଇନ ଭାବେ କରୁଛନ୍ତି ଧର୍ମାନ୍ତରୀକରଣ, ସବୁ ଜାଣିବି ଚୁପ୍ ପୋଲିସ ପ୍ରଶାସନ, ମିଶନାରୀଙ୍କ ମିଶନ ବାଲେଶ୍ୱର, ଟାର୍ଗେଟରେ ନିରୀହ ଆଦିବାସୀ। ଜିଲ୍ଲାର ଖଇରା ବ୍ଲକ ବଡ଼ଜୟପୁର ଆଦିବାସୀ ସାହି ଓ କୁପାରୀ ଅଞ୍ଚଳରେ ବଢ଼ି ଚାଲିଛି ଧର୍ମାନ୍ତରୀକରଣ। ବାଇବେଲ ପଢ଼ିଲେ ସମସ୍ତ ରୋଗ ଭଲ ହୋଇଯିବ କହି ଲୋକଙ୍କୁ ଠକୁଛନ୍ତି ପାଦ୍ରୀ। ଅର୍ଥର ପ୍ରଲୋଭନ ଦେଖାଇ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନକୁ ଧର୍ମାନ୍ତରୀକରଣ କରୁଥିବାର ଆସିଛି ବଡ଼ ଅଭିଯୋଗ। ପ୍ରତି ରବିବାର ସଭା କରି ମିଛ କହି ଲୋକଙ୍କ ଭିତରେ ବିଶ୍ୱାସ ଜମାଇବାକୁ ଚେଷ୍ଟା କରୁଛନ୍ତି, ଆଉ ବେଆଇନ ଭାବେ କରୁଛନ୍ତି ଧର୍ମାନ୍ତରୀକରଣ। ସବୁ ଜାଣି ଚୁପ୍ ବସିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସେ ନିରୀହମାନଙ୍କୁ ପଶାଇ କରି ଟଙ୍କାର ପ୍ରଲୋଭନ ଦେଖାଇ କରିକି ବିଭିନ୍ନ ଜାଗାରୁ ଆସି କରିକି ଲୋକମାନେ ସେମାନଙ୍କୁ ପ୍ରେରିତ କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମରେ, ଏବଂ ସେଥିରୁ ବିରୋଧ ହେବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ। ପ୍ରତ୍ୟେକ ରବିବାର ଦିନ କିଛି ଆସୁଛନ୍ତି ଆପଣଙ୍କର ଖ୍ରୀଷ୍ଟିଆନରୁ ଆସୁଛନ୍ତି, ଆସିକି ଧର୍ମାନ୍ତିକରଣ କରୁଛନ୍ତି। ଆମର ଯେଉଁ ଗରିବ ଆଦିବାସୀ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି, ଏହାରି ଭିତରେ ଏମାନେ ଗୋଟେ ମିଶନରେ କାର୍ଯ୍ୟ କରୁଛନ୍ତି, ଆଉ ଏମାନଙ୍କୁ ପ୍ରପର୍ଲି ତାଲିମ ଦିଆଯାଇଛି କି କେମିତି ଭାବରେ ମିଡ଼ିଆ ସାମ୍ନାରେ ମୁହଁ ନ ଖୋଲିବାକୁ, ନିଜ ଇଚ୍ଛାରେ ଆମେ ଧର୍ମ ପରିବର୍ତ୍ତନ କରୁଛୁ ଏମିତି କହିବାକୁ, କିନ୍ତୁ ବାସ୍ତବରେ ଏମାନେ ପ୍ରଲୋଭନର ଶିକାର ହୋଇକି ଧର୍ମାନ୍ତିକରଣ କରିଛନ୍ତି। ପରିବାର ହାରାହାରି 10-15 ପରିବାର ହୋଇସାରିଲେଣି ଅଲରେଡ଼ି, ବର୍ତ୍ତମାନ ଆହୁରି ବି ଆଜି କିଛି ଆସିଛନ୍ତି ମିଶିବା ପାଇଁ, ଯେହେତୁ ଶୁଣିବାକୁ ପାଇଲା ପରେ ଆମେ ଆସିକି ଏଠି ଅପୋଜ୍ କଲୁ। ଅପୋଜ୍ କଲା ପରେ ଯେହେତୁ ଏମାନେ ମାନୁନାହାନ୍ତି, ଏଙ୍କୁ କିଛି ପଇସା ପତ୍ର ହଉ ନହେଲେ ଅନ୍ୟ କିଛି ପ୍ରଲୋଭନ ଦେଖାଇ ଏମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସେ ବାଧ୍ୟ କରୁଛନ୍ତି, ଯେହେତୁ ଇଏ ବାଧ୍ୟ ହେଉଛନ୍ତି। କିଛି ଦିନ ତଳେ ବଡ଼ଜୟପୁର ଆଦିବାସୀ ସାହିରେ ଏକ ସଭା ଚାଲିଥିଲା, ମିଛ କହି ଧର୍ମାନ୍ତରୀକରଣର ହେଉଥିଲା ଷଡ଼ଯନ୍ତ୍ର। ବଜରଙ୍ଗ ଦଳର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା ଯାଇ ସଭାକୁ ବନ୍ଦ କରିଥିଲେ। ୟା ଭିତରେ କିନ୍ତୁ 15ରୁ ଅଧିକ ହିନ୍ଦୁଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ଧର୍ମାନ୍ତରୀକରଣ କରିଛନ୍ତି ଠକ ପାଦ୍ରୀ, ତାହା ପୁଣି ବେଆଇନ ଭାବେ। ଆମକୁ କିଛି ସହଯୋଗ ଦିଆହେଇନି, ଆମେ ଏଇଥିପାଇଁ ଏଇ କିଏ ଅସୁସ୍ଥ ଥିଲା ଏଇଥିପାଇଁ ସବୁ ଆସୁ ନା, ଏମିତି ପଇସା ଖର୍ଚ୍ଚ କଲା ପରେ ଆମେ ଡକ୍ଟର ପାଖକୁ ଗଲା ପରେ ଗୁଣିଗାର ଗଲା ପରେ ଆମେ ଯଦି ସୁସ୍ଥ ପାଉନାହାନ୍ତି, ପଇସା ପତ୍ର ନାହିଁ ଆଜ୍ଞା। ଧର୍ମ ପରିବର୍ତ୍ତନ ନୁହେଁ, ଆମେ ନିଜେ ପରିବର୍ତ୍ତନ ହେଉଥିଲୁ, ଧର୍ମ ପରିବର୍ତ୍ତନ ହିନ୍ଦୁ ଧର୍ମର ବି ହେଉଥିଲା ସାର୍, ହିନ୍ଦୁ ଧର୍ମର ବି ହେଉଥିଲା, ଏତେ ସୁସ୍ଥ ପାଉଥିଲୁନି। ଆମେ ସ୍ୱାମୀ ଯେତେବେଳେ ବେମାର ପଇଲେ ଆମେ ଦୁନିଆ ଜାଗା ନେଇକି ଗନୁ, ବାଲେଶ୍ୱର ନେଇକି ଗନୁ, କଟକ ନେଇକି ଗନୁ, ଘଟଙ୍ଗା ନେଇକି ଗନୁ, ଏତେ ଜାଗା ନେଇକି ଗନି ବି ଭଲ ହେଲାନି, ମଲା ପରେ ପଡ଼ିଲେନି। ତାପରେ ମୁଁ କହିନି ଏଇଟାରେ ତ ଏତେ ଲୋକ ଭଲ ହେଉଛନ୍ତି, ମୁଁ ବି ସେଇଟାରେ ପଶିବି। ସେଇଟା ଆମ ରବିବାର ଏଇଟା ବିଶ୍ରାମ ବାର, ସେଥିଲାଗି ଆମେ ପ୍ରାର୍ଥନା କରୁଥିଲୁ ଆଉ। ସ୍ୱଇଚ୍ଛାରେ ଧର୍ମ ପରିବର୍ତ୍ତନର ଅଧିକାର ଅଛି, ହେଲେ ମିଥ୍ୟା ପ୍ରଲୋଭନ ଦେଖାଇ ଅନ୍ଧବିଶ୍ୱାସର ପ୍ରଚାର କରି ମିଛ କହି ଧର୍ମାନ୍ତିକରଣ ବେଆଇନ, ବାଲେଶ୍ୱର ପୋଲିସ ଓ ପ୍ରଶାସନର ନିରବତା। ସ୍ଥାନୀୟ ପ୍ରଶାସନ କେବେ ବେଆଇନ ଭାବେ ହେଉଥିବା ଧର୍ମାନ୍ତରୀକରଣକୁ ଦୃଷ୍ଟି ଦେଇ ଏହାକୁ ରୋକିବା ସହିତ ଧର୍ମାନ୍ତରୀକରଣ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।